ମୁଁ ଆଲୋକ ରଞ୍ଜନ ଧଳ, ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ, କେନ୍ଦ୍ରାପଡ଼ା। ଆଜି ପଟ୍ଟାମୁଣ୍ଡେଇ ପୌର ସଦନରେ ପୌର ଇଲେକ୍ସନ୍ ପାଇଁ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ଆଲୋଚନା ହେଲା ଯେ ନୂତନ ଭୋଟର ଲିଷ୍ଟ ପ୍ରକାଶ କରାଗଲା ଏବଂ ବୁଥ୍ କରାଗଲା, ଆମର ସେଣ୍ଟରସିପ୍ କରାଗଲା। ମୁନିସିପାଲିଟି ବର୍ତ୍ତମାନ 33 ବୁଥ୍ ଥିଲା, ବର୍ତ୍ତମାନ 34 ବୁଥ୍ କରାଗଲା ଏବଂ ଏଇଗୁଡ଼ିକ ବିଶେଷ ସର୍ବଶେଷ ଆଲୋଚନା କରାଗଲା। ନୂତନ ଭୋଟର ଲିଷ୍ଟରେ ଯଦି କିଛି ତ୍ରୁଟି ଥାଏ 15 ତାରିଖ ଭିତରେ ଲୋକମାନେ ଅବଜେକ୍ସନ୍ ଦେଇପାରିବେ, ଏଇଟା ନିର୍ଣ୍ଣୟ ନିଆଗଲା ଏବଂ ସମ୍ପୂର୍ଣ୍ଣ ଭୋଟର ଲିଷ୍ଟ ବାହାରିବ ଫେବୃଆରୀ 30 ତାରିଖରେ। ଏତିକି।